ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଏ ନୂଆ ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଆଉ ମୋ ମମି ଆଜି ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ଆଉ ଡ୍ରେସ୍ ପିନ୍ଧିଦେଇଥିଲୁ ଆଉ ଆମେ ଚାଲିଲୁ। ଏବେ ବହୁତ ଖରା ହେଉଛି ଆଉ ଏତେ ଖରାରେ ଚାଲିବା ବହୁତ ଅସମ୍ଭବ ହେଇଯାଇଥିଲା। ଦେଖୁନାହାନ୍ତି, ସେଇ ଖରାରେ ବି ମୋ ମମିମାନେ କେମିତି ହସିକି ବାଏ କରୁଛନ୍ତି। ଏତେ ବାଟ ଚାଲି ଚାଲି ଆଇଲୁଣି ଯେ ତାପରେ ବହୁତ ଶୋଷ ଲାଗିଲା। ତାପରେ ଥଣ୍ଡା ଗୋଟେ କିଣିଦେଇକି ପୁଣି ବାହାରି ଗଲୁ। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଆଜି ଆମେ ବାହାରିଥିଲୁ ଆମ ମାମୁଁ ଘର ଠିକି। ଏତେ ଦିନ ପରେ ଆସିନଥିଲୁ ଯେ ସେମାନେ ବହୁତ ମିସ୍ କରୁଥିଲେ ଆମକୁ। ଆଉ ଆଜି ତାଙ୍କୁ କିଛି ନ ଜଣେଇ ଆମେ ପୁରା ସରପ୍ରାଇଜ୍ ଦେଇଥିଲୁ। ଆମେ ଆସୁ ଆସୁ ଆମ ଡୁଡୁ ଏଇବାର ଶୋଇପଡ଼ିଛି। ଇଏ ହେଲାଠୁ ମୁଁ ଆକୁ ଟୋଟାଲ୍ ଦେଖିନଥିଲି। ସିଏ ଦେଖିଲା ବେଳକୁ ଶୋଇପଡ଼ିଛି। ଆଉ ଆସୁ ଆସୁ ମାଇଁ ଟିକେ ଦେଇଥିଲେ ଲେମ୍ବୁ ପାଣି। ଝିଅମାନେ ବାପ ଘରକୁ ଆଇଲେ ଗୋଟିଏ କଥା, ମା ସାଙ୍ଗେ କେମିତି ବସିକି ଟିକେ କଥାବାର୍ତ୍ତା ହେବେ। ମମି ଏପଟେ କଥାବାର୍ତ୍ତା ହେଲା। ମାଇଁ ଆଣିକି ମମିକି ଲେମ୍ବୁ ପାଣି ଦେଲେ। ତାପରେ ମମି କହିଲା, "ନାଇଁ, ତମେ ଫାଷ୍ଟ ପିଇ ଦିଅ।" ତାପରେ ସାନ ମାଇଁ ଫାଷ୍ଟ ପିଇଲେ, ତାପରେ ମମି ପିଇଲା, ତାପରେ ବଡ଼ ମାଇଁକି ଟିକେ ଦେଇକି ତାପରେ ସିଏ ନିଜେ ପିଇଲେ। ଏତେ ସବୁ ପରେ ଆମ ଏପଟେ ଡୁଡୁନା ବି ଉଠି ପଡ଼ିଥିଲା, ଗେଲ ହେଉଥିଲା। ଦେଖୁନାହାନ୍ତି କେମିତି ଗେଲ ହେଉଛି। ତାପରେ ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ। କେବେଠୁ ସେ ଦେଖିନି। ହେଲାଠୁ ତ ଆମେ ଆସିନୁ, ଆଉ ଦେଖିବ କେମିତି? ତାପରେ ତା ନାନା ପାଖକୁ ଯାଇକି କେମିତି ହସୁଛି ଦେଖୁନାହାନ୍ତି। ଛୋଟ ପିଲା ଅଚିହ୍ନା ଲୋକଙ୍କୁ ଦେଖିଲେ କାନ୍ଦିବା କଥା, ହେଲେ ସିଏ କ'ଣ ହସୁଛି। ତାପରେ ମାଇଁ ବାଢ଼ି ଦେଇଥିଲେ ଖାଇବା ପାଇଁ। ଆଉ ଏପଟେ ଆମ ଚୁଇନା ବି ଆସିଥିଲା ହାରି। ମାଇଁ ତାଙ୍କୁ ଖୁଆଉଥିଲେ, ମମି ଆମ ଝିଅକୁ ଖୁଆଉଥିଲା ଆଉ ମୁଁ ନିଜେ ବିଚାରି ଏକଲା ଖାଉଛି। ତାପରେ ମାଇଁ ହେରିକା, ମମି ହେରିକା ବସିକି ଆଉ ଆଈ ହେରିକା ବସିକି ସାଙ୍ଗ ହେଇ ମଜାମସ୍ତିରେ ଖାଉଛନ୍ତି। ତାପରେ ଭାବିଥିଲି ରହିବିନି, ପଳେଇବି। ଦେଖିଲା ବେଳକୁ ମାମୁଁ କେମିତି କହିଲେ, କହିଲେ ମାମୁଁ ଘରକୁ ଆସିକି ଦିନେ ଓଳିଏ ନ ରହିକି ଗଲେ କ'ଣ ଭଲ ଲାଗିବ? ଏଇଥିପାଇଁକା ମୁଁ ତ ଡ୍ରେସ୍ ଫ୍ରେସ୍ କିଛି ଆଣିନଥିଲି, ମାଇଁଙ୍କର ନାଇଟିଏ ଗଳେଇ ହେଇଥିଲି ଆଉ ରାତି ଖାଇବାଟା କିଛି ଏମିତି ଥିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।